ବାପା ନାଁ ସମାନ ପୁଅ ନାଁ ସମାନ ଏଇଭଳିଆ ବି ବେଳେ ବେଳେ ମାନେ ଆମକୁ ଆଲଫାବେଟିକାଲି ଲିଷ୍ଟ କାଢ଼ିଲା ବେଳେ ଜଣାପଡ଼େ ଏବଂ ଏ ପି ନାଁ ଦିଅନ୍ତୁ। ଭଲ ମଣିଷ ଅବଶ୍ୟ କହିବା ଚାକିରି କରିକି ପଇସା ରୋଜଗାର ଭଲ ମଣିଷ, କିନ୍ତୁ ତାଠୁ ଭଲ ମଣିଷ ହବା ଦରକାର ସଚ୍ଚୋଟ ସାଧୁତା ଏସବୁ ଗୁଣ ରହିବା ଦରକାର ମଣିଷର। ଖାଲି ଦୁଇ ପଇସା ରୋଜଗାର କରିବା ପାଇଁ ଅହର ଦିନ ରାତି ପରିବାରକୁ ଭୁଲି ଯାଇକି ଏ ଯୋଉ କରିବାଟା ଏଇଟା ଅବଶ୍ୟ ଭଲ କଥା। 2002 ବ୍ୟାଚ୍ ପିଲାଙ୍କର ଆଜି ହେଉଛି ବନ୍ଧୁମଣ୍ଡନ ଉତ୍ସବ ଏବଂ ଏହା ଗୋଟେ ଅତି ଆନନ୍ଦର କଥା। ଆଜି ଯେଉଁ ପ୍ରକାର କାର୍ଯ୍ୟକ୍ରମ ପିଲାମାନେ ନେଇଛନ୍ତି ତା ସଫଳ ହେଇଛି, ସଫଳ ହେଇଛି ସେଇମାନଙ୍କ ସମସ୍ତଙ୍କ ଚେଷ୍ଟାରେ ଏବଂ ସମସ୍ତଙ୍କ ସହଯୋଗରେ ଏବଂ ଶିକ୍ଷକମାନଙ୍କ ଆଶୀର୍ବାଦରେ। ଏହିପରି କାର୍ଯ୍ୟକ୍ରମ ଅନ୍ୟ ପିଲାମାନଙ୍କ ପ୍ରଭାବିତ ହେବେ ଏବଂ ଭବିଷ୍ୟତରେ ସ୍କୁଲ ମଧ୍ୟ ଏହାଦ୍ୱାରା ନିଜର ଗୌରବ ବଜାୟ ରଖିପାରିବ। ଗୁରୁଜନମାନଙ୍କୁ ସମ୍ମାନ ଦେଇ ଶିଖନ୍ତୁ, ପିତାମାତାଙ୍କୁ ଭକ୍ତି କରନ୍ତୁ, ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ ଏବଂ ଭଲ ମଣିଷ ହୁଅନ୍ତୁ ଏବଂ ସମାଜ ପାଇଁ କିଛି କରନ୍ତୁ। ବର୍ତ୍ତମାନ ପିଢ଼ିଙ୍କୁ ମୁଁ ଏଇ ବାର୍ତ୍ତା ଦେଉଛି ଯେ ସେମାନେ ନିଜ ଭବିଷ୍ୟତ ଠିକ୍ ବାଟରେ ପରିଚାଳିତ କରନ୍ତୁ। ଯେଉଁମାନେ ଏ ବନ୍ଧୁମିଳନ ଉତ୍ସବ ଆୟୋଜନ କରିଛନ୍ତି ସେ ସମସ୍ତ ଉଦ୍ୟୋକ୍ତାମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ଏ ସମାରୋହଟା ସଫଳ ହୋଇଛି। ଆଉ ସେ ପିଲାମାନେ ତାଙ୍କର ପୂର୍ବତନ ଶିକ୍ଷକ ଯେଉଁମାନେ ସବୁ ଅବସର ନେଇଛନ୍ତି ସେମାନଙ୍କୁ ଡାକି ସମ୍ବର୍ଦ୍ଧିତ କରିଛନ୍ତି, ଏହା ଗୋଟିଏ ମହତ କାର୍ଯ୍ୟ। ଆଉ ସମସ୍ତଙ୍କର ଗୁରୁଜନମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି। ଆଶା କରୁଛି ଏଇ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ନୂତନ ପିଢ଼ିମାନଙ୍କୁ ମୋର ଗୋଟେ ବାର୍ତ୍ତା ହେଉଛି ଯେ ସମସ୍ତେ ପାଠପଢ଼ା ପରେ ସେମାନେ ତାଙ୍କର ବାପା ମାଆଙ୍କୁ କେବେ ଭୁଲିବେ ନାହିଁ, ବାପା ମାଆଙ୍କୁ ଶେଷ ସମୟରେ ତାଙ୍କର ଦାୟିତ୍ୱ ନେବେ ଆଉ ସେମାନଙ୍କୁ ହତାହତ କରିବେ ନାହିଁ, କାରଣ ସେ ଯାହା କରିବେ ତାଙ୍କର ପିଲାମାନଙ୍କ ପାଇଁ ସବୁ ଥୁଆ ହୋଇଛି। ତେଣୁ ସେ ବାପା ମାଆଙ୍କ ହେଉଛନ୍ତି ଚଳନ୍ତି ଦେବତା, ତାଙ୍କ ସେବା କରିବା ତାଙ୍କ ଦାୟିତ୍ୱ ନେବା ଏ ଗୋଟେ ମହତ କାର୍ଯ୍ୟ ଏବଂ ଏହାଦ୍ୱାରା ଈଶ୍ୱରଙ୍କର ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ଯେଉଁ ଆମେ ଦୀର୍ଘ 22 ବର୍ଷ ପରେ ସମସ୍ତଙ୍କୁ ମିଳିମିଶି ଆଉ ଥରେ ଦେଖା କରିବା, ସମସ୍ତଙ୍କୁ ଯୋଡ଼ି ରଖିବା, ଦ୍ୟାଟ୍ ୱାଜ୍ ଦ ପ୍ରାୟୋରିଟି। ସୋ ଆମେ ଚାହୁଁଥିଲୁ ସମସ୍ତେ ସମସ୍ତଙ୍କୁ ଟିକେ ଦେଖିବେ, ସେମାନେ ମନ ଖୋଲି କଥାବାର୍ତ୍ତା କରିବେ, ଏହି ଉଦ୍ଦେଶ୍ୟରେ ଆମେ ବନ୍ଧୁମିଳନ ପ୍ରୋଗ୍ରାମଟିକୁ ଆୟୋଜନ କରିଥିଲୁ। ସେ ମୁଁ ଭାବିବି ଏବଂ ଦେଖୁଥିଲି ମଧ୍ୟ ସେମାନେ ମଧ୍ୟ ଆମ ଦ୍ୱାରା ନିଶ୍ଚିତ ଭାବରେ ଅନୁପ୍ରାଣିତ ହେବେ। ଦେ ୱିଲ୍ ଟ୍ରାଏ ଟୁ ଫଲୋ ଅସ୍ ଆଜ୍ ମଚ୍ ଆଜ୍ ପସିବୁଲ୍। ସୋ ୱି ଆର୍ ଟ୍ରାଇଂ ଟୁ କ୍ରିଏଟ୍ ସମ୍ ପୋର୍ଟଫୋଲିଓ ସୋ ଦ୍ୟାଟ୍ ଦେ କ୍ୟାନ୍ ଅବଜର୍ଭ ଆଣ୍ଡ ଦେ କ୍ୟାନ୍ ଡୁ ଦ ସେମ୍ ଫର୍ ଦେ ଆର୍ ବ୍ୟାଚ୍ ଆଜ୍ ୱେଲ୍ ଫର୍ ଦେମ୍ ସେଲ୍ଫ ଆଣ୍ଡ ଦେ ନିଡ୍ ଟୁ କ୍ରିଏଟ୍ ଅଲ୍ ଦୋଜ୍ ଥିଙ୍ଗସ୍। ନୂତନ ପିଢ଼ିଙ୍କୁ ଏହା ଆମ ତରଫରୁ ମେସେଜ୍ ଯିବ ଯେ ଗୁରୁମାନଙ୍କର ସମ୍ମାନ କରନ୍ତୁ ଏବଂ ଗୁରୁମାନେ ଦେଖାଇଥିବା ପଥରେ ଚାଲନ୍ତୁ ଏବଂ ଭବିଷ୍ୟତ ସେମାନଙ୍କର ଉଜ୍ଜଳ ହେବ ନିଶ୍ଚିତ ଭାବରେ, ଯେଉଁଭଳି ମାନଙ୍କର ଆମମାନଙ୍କର ହେଇଛି ଆଉ ସେମାନଙ୍କର ନିଶ୍ଚିତ ଭାବରେ ଭବିଷ୍ୟତ ଉଜ୍ଜଳ ହେବ ଗୁରୁ ଦେଖାଇଥିବା ପଥରେ ଚାଲିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।